ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି, ତ ମୁଁ ଆମ୍ବର ଗୋଟିଏ ରେସିପି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ଆଚାର କେମିତି କ'ଣ କରାଯାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଆମ୍ବଟିକୁ ଭଲ ଭାବରେ କାଟି ନେବା। ତ ଦେଖିପାରୁଥିବେ, ମୁଁ ଏଠି କାହିଁକିନା ଆମର ବହୁତ ଗୁଡ଼ିଏ କ୍ୱାଣ୍ଟିଟିର ଆମ୍ବ ଅଛି, ତ ପନିକିରେ କାଟି ହେବନି, ସେଥିପାଇଁ ମୁଁ ବଡ଼ ପନିକିରେ କାଟି ନେଉଛି। ତ ଆପଣ ଯେତେବେଳେ ବି ଆମ୍ବ କାଟିବେ, ସେତେବେଳେ ଆପଣ ପାଣିରେ ଭଲ ଭାବରେ ଧୋଇକିରି ଗୋଟେ କପଡ଼ା ସାହାଯ୍ୟରେ ଆପଣ ପୋଛି ନେବେ, ତାପରେ ଆପଣ କାଟିବେ। ତ ମୋର ଏଠି ଦେଖିପାରୁଥିବେ, ଆମ୍ବ ସବୁ କାଟି ନେଇଛି। ତ ଆମର କାହିଁକିନା ଏଠି ଯେହେତୁ ବହୁତ ପରିମାଣର ଆମ୍ବ ଗୁଡ଼ିକ ଅଛି, ତ ମୁଁ ଏଠି ମେଜରମେଣ୍ଟ କରୁନାହିଁ। ତ ମୁଁ ଏଠି ହାତରେ ମୁଁ ଲୁଣ ଗୁଡ଼ିକ ପକାଇ ନେଉଛି, ଆଉ ତାପରେ କିଛି ଆମେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା। ଆପଣ କ୍ୱାଣ୍ଟିଟି ଦେଖିକରି ଆପଣ ହଳଦୀ, ଲୁଣ ଆପଣ ଆଡ଼୍ କରିପାରିବେ। ତ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା, ଗୋଟିଏ ରାତି ପାଇଁ ଆକୁ ଛାଡ଼ିଦେବା। ତ ଏଇଠି ଆମେ ମସଲା ରେଡ଼ି କରିବା। ସବୁ ମସଲା ଗୁଡ଼ିକୁ ଆମେ ହାଲକା ଡ୍ରାଏ ଭାଜି ନେବା। ତ ମୁଁ ଏଇଠି ଗୋଟେ ଦିନ ଖରାରେ ଶୁଖେଇଛି, ବେଶୀ ଶୁଖେଇବେ ନାହିଁ। ତ ଦେଖିପାରୁଥିବେ, ଏଇଠି ଏଇଭଳି ଟାଇପ୍ର ଆପଣ ଶୁଖେଇବେ, ଆଉ ବେଶୀ ଶୁଖେଇବେ ନାହିଁ। ତ ମୁଁ ଏଇଠି ସବୁ ମସଲା ସବୁ ରଖିଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଠି ସବୁ ଜିନିଷକୁ ହାଲକା ହାଲକା ଭାଜି ନେବି ପ୍ରଥମେ। ତ ମୁଁ ଏଇଠି ଜିରା ଭାଜି ନେଇଛି, ତ ଏଇଠି କିଛି ଧଣିଆ ମଧ୍ୟ ଭାଜି ନେଉଛି। ତ ଆମର ଧଣିଆ ହେଇଗଲାଣି, ତାପରେ ନେକ୍ସଟ ଯିବା ପାନମଧୁରୀ ଭାଜିବା। ତ ମୁଁ ଏଠି ପାନମଧୁରୀ ମଧ୍ୟ ଭାଜି ନେଇଛି, ଆଉ ଏଇଠି କିଛି ତେଲ ଗରମ କରିକିରି ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି, ଆଉ ସବୁ ମସଲା ଗୁଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଦେଖିପାରୁଥିବେ, ଏଇଠି ସବୁ ଜିନିଷ ଭାଜିକିରି ମାନେ ଗ୍ରାଇଣ୍ଡିଙ୍ଗ କରିଛି। ତ ମୁଁ ଏଇଠି ଗୁଡ଼ ମେଲ୍ଟ କରିଦେଉଛି। ତ ଗୁଡ଼ ବେଶୀ ମେଲ୍ଟ କରିବେ ନାହିଁ, ଗୋଟିଏ ସୂତା ଆସିବା ପର୍ଯ୍ୟନ୍ତ ଆପଣ ମେଲ୍ଟ କରିବେ। ଆଉ ଯଦି ବି ଆପଣ ବେଶୀ ଟିକେ ଗୁଡ଼ ଟାଣ ରଖିଦେବେ, ତାହେଲେ ଆଉ ବାଇଣ୍ଡିଙ୍ଗ କରିବ ନାହିଁ। ତ ମୁଁ ଏଇଠି ଟିଖାଲାଲ ପାଉଡ଼ର ଦେଉଛି, କାହିଁକିନା ଆଚାର କଲର୍ ଆସିବା ପାଇଁ। ତ ଏଇଠି ଧଣିଆ ଗୁଣ୍ଡ ପକାଇ ନେଉଛି, ଆଉ ମେଥି ଗୁଣ୍ଡ ରଖିଛି, ଆଉ କଳା ଜିରା ମଧ୍ୟ ପକାଇ ନେଉଛି, ଆଉ ଏଇଠି ପାନମଧୁରୀ ମଧ୍ୟ ପକାଇକିରି ଭଲ ଭାବରେ ଆକୁ ଗୋଳେଇ ନେବା। ଆଉ କିଛି, ହଁ, ଜିରା ପାଉଡ଼ର ମଧ୍ୟ ଦେଇ ନେବା। ତ ମୁଁ ଏଇଠି ଜିରା ପାଉଡ଼ର ଦେଇ ନେଉଛି। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ମସଲା ଆଡ଼୍ କରିପାରିବେ। ତ ମୁଁ ଏଠି କିଛି ହେଙ୍ଗୁ ଦେଉଛି, ହେଙ୍ଗୁ ଅଳ୍ପ ଦେଉଛି। ଆଉ କିଛି, ଆଉ ମୁଁ ଏଠି ଭିନେଗାର ମଧ୍ୟ ଦେଇ ନେଉଛି ଅଳ୍ପ। ତ ଭିନେଗାର ଦେବା ଦ୍ୱାରା ଆପଣ ବର୍ଷେ ଯାକେ ଷ୍ଟୋର୍ କରିକି ରଖିପାରିବେ, ଆଚାରଟି ଖରାପ ହେବ ନାହିଁ। ତ ଭିନେଗାର ଦେଇ ସାରିଲା ପରେ ମୁଁ ଏ ମସଲା ସବୁକୁ ଭଲ ଭାବରେ ଆକୁ ଗୋଳେଇ ନେବି, କାହିଁକିନା ଭଲ ଭାବରେ ନ ଗୋଳେଇଲେ ସେଗୁଡ଼ାକ ବିଣ୍ଡା ହେଇଯିବ, ଆଉ ମସଲାରେ ମିଶି ପାରିବେ ନାହିଁ, ଆମ୍ବରେ ମିଶି ପାରିବେ ନାହିଁ। ତ ସେଇ ଅନୁସାରେ ଆପଣ ଭଲ ଭାବରେ ଟିକେ ଗୋଳେଇ ନେବେ ଖଡ଼ିକା ସାହାଯ୍ୟରେ। ଆଉ ମୁଁ ଏଇଠି ଖରାରେ ଶୁଖେଇ ରଖିଥିବା ଆମ୍ବକୁ ପକେଇକିରି ଭଲ ଭାବରେ ଟିକେ ଗୋଳେଇ ନେବି। ତ କାହିଁକିନା ଆମର ଏଠି ବହୁତ ଗୁଡ଼ିଏ ଆମ୍ବ, ତ ସେଥିପାଇଁ ଟିକେ ଗୋଳେଇବା ଟିକେ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାରେ ତ ଖଡ଼ିକା ମାଧ୍ୟମରେ ଗୋଳେଇବି। ଖଡ଼ିକା ଦ୍ୱାରା ଗୋଳେଇଲେ ଟିକେ ଭଲସେ ଗୋଳେଇ ହେବ। ତ ଏଇଠି ଆମର ଦେଖନ୍ତୁ, ମୁଁ ଅନ୍ୟ ଜାଗାକୁ କାଢ଼ି ନେଇଛି। ତ ମୁଁ ଏଠି ସୋରିଷ ଗୁଣ୍ଡ ମିଶାଇବା ପାଇଁ ଭୁଲି ଯାଇଥିଲି। ଆଉ ଏଠି କିଛି ଲଙ୍କା ପାଉଡ଼ର ଦେଉଛି, କାହିଁକିନା ଘରେ ଛୋଟ ପିଲା ଅଛନ୍ତି, ତ ସେ କମ୍ କ୍ୱାଣ୍ଟିଟିର ମୁଁ ଲଙ୍କା ପାଉଡ଼ର ଦେଉଛି, ବେଶୀ ରାଗ ଇଏ। ତ ମୁଁ ଏଠି ତେଲ ଥଣ୍ଡା କରି ରଖିଛି, ଆଉ ତେଲକୁ ଆମେ ଲାଷ୍ଟରେ ମୋମେଣ୍ଟରେ ଆମେ ଦେଇପାରିବା। ତ ତେଲ ଦେଇକରି ଆମେ ଭଲ ଭାବରେ ଆକୁ ଟିକେ ଗୋଳେଇ ନେବା। ତ ଦେଖିପାରୁଥିବେ, ଆମର ସବୁ ଜିନିଷ ଏଠି ଭଲ ଭାବରେ ଗୋଳେଇ ହେଇ ଆସିଲାଣି। ତ ଆମର ଆଚାରଟି ରେଡ଼ି ହେଇଯାଇଛି। ଆଉ ତ ଆପଣ ଚାହିଁଲେ ଆକୁ ବର୍ଷେ ପର୍ଯ୍ୟନ୍ତ ଆପଣ ଗୋଟେ କାଚ ବାଉଲରେ ଆପଣ ଷ୍ଟୋର୍ କରିକିରି ରଖିପାରିବେ। ତ ଆମ ରେଡ଼ି ହେଇଗଲା ଆମ୍ବ ଆଚାର।